ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ପଖାଳ ବେଲେ ଧରି ଦେଇଛି। ଆଜିଠୁ ଭିଡ଼ିଓରେ ମାମାକୁ ଦେଖିପାରିବେନି, କାହିଁକିନା ଯେହେତୁ ଘର କାମ ଚାଲିଛି, ସେଥିପାଇଁ ମାମା ସେଠେ। ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ମୋ ପାଗ। ଆଉ ପାଗରେ ଅଛି ବାଇଗଣ ପୋଡ଼ା, ପିଆଜ କଟା କଟା ପିଆଜ, ବାଇଗଣ ପୋଡ଼ା, ଭେଣ୍ଡି ପୋଡ଼ା, ପୋଟଳ ପୋଡ଼ା, ଆଉ ଏଇଠି ଟିକେ ଚିଙ୍ଗୁଡ଼ି ଶୁଖୁଆ, ଏଇଠି କଞ୍ଚା ଲଙ୍କା, ରସୁଣ ବି ଅଛି ଆଉ କାକୁଡ଼ି। ଏଥିପାଇଁ କହିଲି ମାମାକୁ ଦେଖିପାରିବନି, କାହିଁକି ନା ଯେହେତୁ ଘର କାମ ଚାଲିଛି, ସିଏ ଏଇ ପଖାଳରେ ଆସିପାରିବନି। ଆଉ ତାକୁ ମିସ୍ ତ ମୁଁ ନିଶ୍ଚୟ କରିବି, କାରଣ ସିଏ ହିଁ ସବୁବେଳେ ଏଇ ପାଗ ଚକୁଡ଼େ ଆଉ ସେ ଚକୁଡ଼ୁଥିବ, ମୋତେ ସବୁବେଳେ କହୁଥିବ। ଆଉ ସାଙ୍ଗମାନେ, ମୁଁ ବହୁତ ମିସ୍ କରୁଛି, କ'ଣ କହିପାରିବି ଆଉ ତା ବିଷୟରେ? ସିଏ ତ ଯାଇଛି ଭାରି ଆଉ ମୁଁ ଏଇଠି ବସିକି ପାଗ ସବୁ ଚକୁଡ଼ିବି। ତା ଭଳିଆ ତ ପାଗ ଚକୁଡ଼ି ନପାରେ, କିନ୍ତୁ ଚେଷ୍ଟା କରିବି ଚକୁଡ଼ିବାକୁ। ଚକୁଡ଼ୁଥିବ ପାଗ, କିନ୍ତୁ ମୁଁ କାଁ ଭାଁ ଚକୁଡ଼େ। ଆଜି ତା ଡ୍ୟୁଟିଟା ମୁଁ ନେଇଯାଇଛି। ଯେହେତୁ ମୋର ସକାଳୁ ବି ବହୁତ କିଛି ଖାଇବାକୁ ଇଚ୍ଛା ନାହିଁ, ସେଥିପାଇଁ ମୁଁ ବି ତା ଭଳିଆ ପାଗକୁ ପଖାଳ ଭାତ ଧରିକି ବସି ପଡ଼ିଲିଣି। ତ ଚାଲନ୍ତୁ, ଟିକେ ଖାଇଦେବା। ସିଏ ନ ଆସିଲେ କ'ଣ ହେଲା? ତା ପାଇଁ ତ ମୁଁ ଖାଇବା ପଠେଇ ଦେଇଛି ପଖାଳ, ଆଉ ସିଏ ସେଠି ଏନ୍ଜୟ କରିବ। ସିଏ ଯଦି ହୁଏ, ତାହେଲେ ମୁଁ ତାକୁ କହିବି, ସେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବ। ସେ ଭିଡ଼ିଓ ବନେଇଲେ ମୁଁ ଛାଡ଼ିଦେବି, ଆପଣମାନେ ଦେଖିବେ। ସେ ଯଦି କରିପାରିବ ଟାଇମ୍ ଫ୍ରି ହେଇକି, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ମୋ ପାଗ ଡନ୍ ହେଇଗଲା। ମାମା, ମିସ୍ you. ତା ସହିତ ପଖାଳ ଭାତ, ଏଇଠି ମୋ ପାଗ। ତ ଚାଲନ୍ତୁ, ଟିକେ ଖାଇଦେବା ପଖାଳ ଭାତ, ତା ସହିତ ଟିକେ ପାଗ ଶୋଡ଼ିଦେବା। କେମିତି ଲାଗୁଛି କହିବା। ହୁଁ ହୁଁ ବହୁତ ଟେଷ୍ଟ ସାଙ୍ଗମାନେ, ପାଗଟା ପୁରା ହେଇଛି, କିନ୍ତୁ ମିସ୍ କରୁଛି ମାମାକୁ।